ସୁନ୍ଦର ଦେଖାଯାଉଛି ତ ମାମା ପୁରା ପ୍ରିଟି ଗର୍ଲ ଚାଲ ତମେ ବି ପ୍ରିଟି ଦେଖାଯାଉଛ ଗେଲେଇ ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତେ ଭଲରେ ଥିବେ ହାପି ଦିୱାଲି ମଜା କରନ୍ତୁ ଖୁସି କରନ୍ତୁ ଆଜି ମୋତେ ସବୁଠୁ ମୋ ଜୀବନର ବେଷ୍ଟ କମ୍ପ୍ଲିମେଣ୍ଟ ମିଳିଗଲା ବାଥରୁମ୍ରୁ ବାହାରୁ ବାହାରୁ ଡୁଡ଼ା ଆସି ମୋତେ କହୁଛି ମାମା ସୁନ୍ଦର ଦେଖାଯାଉଛି ଏଇଠି ମୋ ବହୁତ ସୁନ୍ଦରୀ ବସିଛି ହାମ୍ କରୁଛି ସାଙ୍ଗମାନେ ଏଇଟା ତ ସତ କଥା ମାନେ ସୁନ୍ଦର ଆଉ ଅସୁନ୍ଦରର ପରିଭାଷା ଦେଖିବା ଲୋକର ଆଖିରେ ହିଁ ଲେଖା ହେଇଥାଏ ତ ସାଙ୍ଗମାନେ ଡୁଡ଼ା ଆଜି ସକାଳୁ ଉଠୁ ଉଠୁ ମୋତେ ଗୋଟେ ବଢ଼ିଆ କମ୍ପ୍ଲିମେଣ୍ଟ ଦେଇଦେଇଛି ମାମା ତମେ ସୁନ୍ଦର ଦେଖାଯାଉଛ କହିକି ଯେଉଁ ଗେଲୁଟା କଲା ଆଉ ହକ୍ କଲା ନା ମୋତେ ବହୁତ ହି ବଢ଼ିଆ ଲାଗିଲା ସତରେ ବହୁତ ବଢ଼ିଆ ଗୋଟେ ଫିଲିଙ୍ଗ ସେଇଟା ନିଜ ଛୁଆମାନେ ଯେତେବେଳେ ଆମକୁ ସୁନ୍ଦର କୁହନ୍ତି ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ಕರ್ವಂಸ್ತುಲತಾನುಂ ಗಜೇಂದ್ರವದನಂ ಲಂಬೋದರಂ ಸುಂದರಂ ಪಾಸ್ಯದಾನ ಮಧುಗಂಧಲುಗುಧ ಮಧುಪ ವ್ಯಾಲುಳಗಂಡ ಸ್ಥಳಂ ದಂತಘಾತ ವಿದಯ ತಾರುದ್ರೆ ಸಿಂಧುರ ಸ್ವಾಗರ ಮಂದೇ ಗಣಪತಿ ତ ସେମାନେ ସକାଳର ପୂଜା ମୋର ସରିଗଲା ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା ଆଉ ତାପରେ ଡୁଡ଼ାକୁ ଖୁଆଇ ପିଇ ସାରିକି ତାପରେ କ'ଣ କାମ ଅଛି ଦେଖିବା ମୁଁ କ'ଣ କ'ଣ ଆଣିଛି ଦେଖିବୁ କିଲୋ ବୋଉ ଦେଖିବୁ ଦେଖେ ଏଇଟା ଡୋର୍ରେ ଲଗେଇବା ଆଉ ଏଇଟା ବି ଆଣିଛି ଡୋର୍ରେ ଲଗେଇବା ଆଉ ଏଇଟା ଦେଖ ବଢ଼ିଆ ଦୀପ ଦୁଇଟା ଆଣିଛି ଗୋଟାକ 10 ଟଙ୍କା ନା ଖେଳିଲା ବଢ଼ିଆ ସୁନ୍ଦର ହେଇଛି ତେଲ ବି ଆଣିଛି ଇଏ ବି ଆଣିଛି ଆଉ ଏଇଟା ଦେଖ କେତେ ସୁନ୍ଦର ଦୀପ ତିଆରି କରିଛନ୍ତି ଆଉ ସେଇଠି ଯେଉଁ ପିଲାଟା ନଥିଲା ସେ ମୋତେ ଏତେ ସୁନ୍ଦର କି ପ୍ୟାକ୍ କରିକି ଦେଇଥିଲା ଏଇ ଜରିରେ ଦେଇକି ବଢ଼ିଆ କ୍ୟୁଟ୍ ପିଲାଟା ଏଇଟା ଦେଖ କୁଲା ଭଳିଆ ହେଇଛି ଦୀପଟା ଦେଖିଲୁ ଆଉ ଏଇଟା ଦେଖ ଫୁଲ ଭଳିଆ ହେଇଛି ଦୀପଟା ବଢ଼ିଆ ହେଇନି ଦୁଇ ପ୍ରକାର ବଢ଼ିଆ ସୁନ୍ଦର ସୁନ୍ଦର ଆଣିଛି ଏଥର ସେମାନେ କାଲି ଯେଉଁ ଯାଇଥିଲି ସପିଂ କରିବା ପାଇଁ ଯାହା ଯାହା ସବୁ ଜିନିଷ ଆଣିଥିଲି ବୋଉକୁ ଦେଖେଇଲି ଆଉ ତାପରେ ଏଇଠି ସବୁ ଦୀପ ମୋର ପୁରୁଣା ଦୀପ ଆଉ ଆଜି ଏବେ ନୂଆ ଦୀପ ସବୁ ଆଣିଛି ତାକୁ ସବୁ ଖରାରେ ପକେଇଛି ସବୁ ଭଲ କି ଶୁଖିଗଲେ ଭଲ ହବ ଗୁଲୁ ବାଣ ଆଣିଲ ହେ ଶୁଖେଇଛ ସେମାନେ ଗୁଲୁ ଯାଇକି ପୁରା ଲମ୍ବା ଲାଇନ୍ରେ ଠିଆ ହେଇକି ପୁରା ଆକାଶ ତାରା ଆଉ ବାଣ ନେଇକି ପଳେଇ ଆସିଛନ୍ତି ଆଉ ତାକୁ ଖରାରେ ଶୁଖେଇ ଦେଇଛନ୍ତି ସନ୍ଧ୍ୟାବେଳକୁ ଫୁଟେଇବା ଗୁଲୁ ମୁଁ ଏଇଠି ଆସିଛି କାମରେ ଇଆଡ଼େ ସିଆଡ଼େ ଲାଗୁଛି ମୋ ମୋ ଝିଅ ପାଖରେ ମୋ ପୁଅକୁ ଛାଡ଼ି ଆସିଛି ବିଲେଇ ହାତରେ ଶୁଖୁଆ ପୋଡ଼ା ବୁଝିଲ ବିଲେଇ ହାତରେ ଶାଳଗ୍ରାମ ମାଙ୍କଡ଼ ହାତରେ ଶାଳଗ୍ରାମ ବିଲେଇ ହାତରେ ଶୁଖୁଆ ପୋଡ଼ା ଦେଇକି ଆସିଛି ତୋ ମା ବୁଲୁଛି ଏପଟେ କାମଟା ସାରିକି ଯିବି ଆଉ ବୁଝିଲ କି ଗଲାବେଳକୁ ତେଣିକି ଯାହା ହେଇଥିବ ଆଉ ପୁରା ଫୁଲ୍ ବିଶ୍ୱାସରେ ଛାଡ଼ି ଆସିଛି ବୁଝିଲ ଏମିତିଆ ମା ତମେ କୋଉଠି ପାଇବନି ହଁ ବୋଉକୁ ପୁଣି କବାଟ ଦେଇଦେଇଛି ଦେଖିବା ଲକ୍ କରିଦଉଛି ସେ ଯେ ଦେଖୁନ ଲକ୍ ମାମା ଖୋଲ ଡୋର ଓପନ୍ କର ଟୁପୁସୁଲୁ ମୋର ମୋ ଲିଟିଲ୍ ବେବି ଏଇଠି ଶୋଇଛି କୁଟୁ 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 ବାବା ହାପି ଦିୱାଲି ହାପି ଦିୱାଲି ହାପି ଦିୱାଲି କିଏ ମୁଁ ହାପି ଦିୱାଲି କହିଦେଉଛି ମୋର ଗେଲାଟ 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 ସୁନ୍ଦରୀଟା ଆସ ମାମା ଧର ର ପଡ଼ିବ ପଡ଼ିବ ଧରିକି ଆସ ଏଇଠି ଖରାକୁ ଆସ ଖରାକୁ ବାଲକୋନିକୁ ସେମାନେ ଏଇଠି ଆସି ବସିଗଲି ଡୁଡ଼ାକୁ ନେଇକି ଏଇ ପଟ୍ଟା ଆଜି ପେଣ୍ଟିଂ କରିବି ଆଉ ଦିୱାଲି ଡେକୋରେସନ୍ରେ ଆଡ଼୍ କରିବି ନିଜେ ଆକ୍ଚୁଆଲି କିଛି ଗୋଟେ କରିକି ଦିୱାଲି ଡେକୋରେସନ୍ରେ ଆଡ଼୍ କଲେ ନା ବହୁତ ହି ଭଲ ଲାଗେ ଗୋଟେ ଫେଷ୍ଟିଭ୍ ଭାଇବ୍ସ ମନ ଭିତରେ ପୁରା ବଢ଼ିଆ ସେ ଆସିଯାଏ ଆଉ ପୁରା ମାନେ ମାନେ ଗୋଟେ ପୁରା ଏନ୍ଗେଜ୍ ରହିଲା ଭଳିଆ ଜିନିଷଟା କରିକି ନିଜେ କରିଲେ ବହୁତ ଭଲ ଲାଗେ ଯେତେ ବି କିଣିକି ଆଣେ ଆମେ ଡେକୋରେଟିଭ୍ ସାମାନ ଯଦି ନିଜେ ଗୋଟେ କିଛି କରିଦେବା ନା କ୍ରାଫ୍ଟ ତ ବହୁତ ହି ବଢ଼ିଆ ଲାଗିବ ତ ଏଇଠି ମା ଝିଅ ବସିଯାଇଛୁ ଡୁଡ଼ାକୁ ନେଇକି ମୁଁ ବସିଯାଇଛି ଡୁଡ଼ା ବହୁତ ହି ମାନେ ଟିକେ ଟିକେ ବେଳେବେଳେ ମାନେ ଡିଷ୍ଟର୍ବାନ୍ସ କରୁଛି କିନ୍ତୁ କ'ଣ କରିବା ତାକୁ ଗୋଟେ ଛୋଟ ପଟ୍ ଗୁଲୁ ଆଣିକି ଦେଲେ ସେ ସେଇଟାରେ ଏବେ ଲାଗିଯିବ ତ ଏଇଭଳିଆ ଭାବରେ ଚାଲିଛି ଆମର ମା ଝିଅଙ୍କର କାମ ଆଉ ଏଇଠି ପଟ୍ ମୋର ରେଡ଼ି ଡୁଡ଼ାର ବି ପଟ୍ ସାଇଡ଼୍ରେ ଦେଖିପାରୁଥିବେ ଛୋଟ ପଟ୍ଟା କେମିତି କରିକି ରଖିଛି ଛୋଟ ଛୋଟ ଟିପ୍ ଟିପ୍ ମୁଁ ଯେମିତି କଲି ସେମିତି ଲଗେଇଛି ବହୁତ ଭଲ ଲାଗୁଛି ଛୋଟ ବେବିଟା ମୋର ମାମା କେତେ ମଜା ଲାଗିଲା କଲରିଂ କରି ତ ସାଙ୍ଗମାନେ ଆମର ଏଇଠି ସିମ୍ପଲ୍ ସା ଲଞ୍ଚ ଥାଳି ଆଜିର ରେଡ଼ି ସନ୍ଧ୍ୟାବେଳେ ଆମେ ବହୁତ ହେଭିବାଲା ଖାଦ୍ୟ ଖାଇବା ନା ପିଠାପଣା ତ ସେଥିପାଇଁ ଦିନବେଳା ପୁରା ହାଲକା ଫୁଡ଼୍ ତ ଡୁଡ଼ା ଏଇଠି ବସିଯାଇଛି ତାକୁ ଆଗ ପହିଲେ ଗାଧୁଆ ପାଧୁଆ ସାରି ତାର ଖିଆପିଆ ଛୋଟ ବେବିର ବି ସବୁ କାମ ସାରିକି ଆସିଗଲି ମୁଁ ଏଇଠି ଡେକୋରେସନ୍ ପାଇଁ ଲାଗିପଡ଼ିଲି ଦେହଟା ଟିକେ ଭଲ ନାହିଁ କିନ୍ତୁ କ'ଣ କରିବା ଯେହେତୁ ଦିୱାଲି ଆଉ ସେଇଟା ମୋର ସବୁଠୁ ଫେଭରେଟ୍ ଫେଷ୍ଟିଭାଲ୍ ତ ସେଥିପାଇଁ ନ କରିକି ରହିହେବନି ତ ଦିୱାଲି ଡେକୋରେସନ୍ ଚଲେଇଛି ମୁଁ ଯାହା ଯେମିତି କରିପାରିବି ବାସ୍ କରି ପକେଇବି ତା ସହିତ ବେବିମାନଙ୍କୁ ବି ଦେଖିବାକୁ ମୋତେ ପଡ଼ୁଛି ତ ସେଥିପାଇଁ ଯେତିକି ହେଇପାରୁଛି ସମ୍ଭବ ମୁଁ କରିଚାଲିଛି।
ମାନେ ମନରେ ତ ବହୁତ କିଛି ପ୍ଲାନ୍ କରି ପକାଉଛି କିନ୍ତୁ ଏକ୍ଜିକ୍ୟୁଟ୍ କଲାବେଳକୁ ବହୁତ ଡିଫିକଲ୍ଟ ହେଇପଡ଼ୁଛି, ତ ଯେତିକି ସମ୍ଭବ ସେତିକି ଏକ୍ଜିକ୍ୟୁଟ୍ ହେଇପାରୁଛି, ଆଉ ଯାହା ବାକି ରହିଲା ରହିଗଲା ରହିଗଲା, ବାସ୍ ଏମିତି ହିଁ ଚାଲିଛି ଏବେ ଲାଇଫ୍। ମାନେ କିଛି ବି ପର୍ବପର୍ବାଣୀରେ ସବୁବେଳେ ଘର କଥା, ପରିବାର କଥା, ନିଜ ଲୋକମାନଙ୍କ କଥା ବହୁତ ହି ମନେ ପଡ଼େ। ସମସ୍ତ ସାଙ୍ଗ ହେଇ ଫେଷ୍ଟିଭାଲ ମନେଇବା ବହୁତ ହି ଭଲ ଲାଗେ ନା, କିନ୍ତୁ ସେମାନେ କ'ଣ ଆଉ କରିବା। ୟା ପୂର୍ବ ବର୍ଷ ଆମେ ଦିୱାଲୀରେ ଗାଁରେ ଥିଲୁ, ତ ସେଇସବୁ ମେମୋରି ମୁଁ ଏବେ ମନେ ପକାଉଥିଲି ରଙ୍ଗୋଲି କରି କରି। ଆଉ ଏଇଠି ଗୁଲୁ ଦହିବରା ପାଇଁ ଦହିବରା ସବୁ ଛାଣି ପକାଉଛନ୍ତି, ଗୁଲୁ ଟିକେ ହେଲ୍ପ କରୁଛନ୍ତି, ସେଥିପାଇଁ ସବୁ ସମ୍ଭବ ହେଇପାରୁଛି। ବାବା ଲେ ତମେ ବୋଉ ସାଙ୍ଗରେ ବୁଲୁଥା, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ଆମର ରଙ୍ଗୋଲି ଅଧା ହେଇଛି ବୁଝିଲ କି। ସେମାନେ ଡୁଡ଼ା ଉଠିକି ଆସିଗଲା, ତ ସେ ମୋତେ ଟିକେ ହେଲ୍ପ କରିବାକୁ ଆସିଯାଇଛି, ତ ତାକୁ ମୁଁ ଶିଖାଉଛି କେଉଁଠି କେମିତି ରଖିବ, କାହିଁକିନା ସେ ସବୁ ଖାଲି ଘାଣ୍ଟି ପକାଉଛି, ତ ତାକୁ ଟିକେ ଶିଖାଇଲେ ସେ ମୋ ସହିତ ଲାଗି ରହିଲେ କାମରେ, ଆଉ ସେ ସବୁକୁ ଖରାପ କରିବନି, ତ ତାକୁ ନେଇକି ହିଁ ସବୁ କାମ ମୋତେ ଏବେ କରିବାକୁ ପଡ଼ୁଛି। ଡୁଡ଼ୁର ଏଇଟା ଡୁଡ଼ୁର, ଏଇଟା ବେବିର, ଆଉ ଏଇଟା ମାମାର, ଏଇଟା ପାପାଙ୍କର। ଆସ ଏଇଠି, ଏଇଠି ଆସ, କମ୍ ହିୟର୍ କମ୍ ହିୟର୍। ନାଇଁ ବେବି ଶୋଇକି ଉଠିଲେ ପିନ୍ଧିବ, ତମେ ଆଗ ଆସ ପିନ୍ଧିବା ଆମେ। ହଁ ହେଇଟି ରଖିଦେ ବେବିର, ରଖିଦେ, ଦେଖ ତଳେ ପକେଇଲା ବେବିର, ଏ ସି ଡଟି କରନି ମାମା ବେବିର ପ୍ଲିଜ। ଚାଲ ରେଡ଼ି ସେଠି ହେବା, ଗୁଲୁ ନିଆ ଏଇଟା ତମର, ଏଇଠି ମା ଝିଅ ଆମେ ରେଡି, ହାପି ଦିୱାଲି। ଏ ହଁ ରେ, ମୋ ବୋଉ ବି ଅଛି ରେଡି ସେଡି, ରେଡି ସେଡି, ଆଉ ଆମ ବୋଉ ବି ଏଇଠି ରେଡି ସେଡି, ସମସ୍ତେ ରେଡି ସେଡି, ପାପା ବି ରେଡି ସେଡି କ୍ୟାମେରା ପକେଇକି। ଚାଲ ଯିବା ଜଲ୍ଦି ତଳକୁ, ଟିକେ ବେବି ଆମର ଖାଲି ଟିକେ ଫିଡ୍ କରିକି ତାପରେ ଯିବା। ତ ସେମାନେ ଆମେ ସମସ୍ତେ ରେଡ଼ି ସେଡ଼ି ହେଇକିରି ବାହାରି ପଡ଼ିଲୁ, ତ ଏଇଠି ଆମର ଘରେ ଖାଲି ଜଷ୍ଟ ଟିକେ ପୂଜା କରିକି, ଠାକୁର ପୂଜା କରିସାରିକି, ଆଉ ଏଇଠି ଆମର ଟିକେ ଦୀପ ଜଳେଇକି, ତାପରେ ଆସିଲା ପରେ ଆମେ ସବୁ ଦୀପ ଜଳେଇବା, ଖାଲି ଏତିକି ଜଳେଇ ଦେଇକି। ଆଉ ମାମୁଁ ତାର ବେବିକୁ ଧରିକି ଏଇଠି ଘରେ ବସିଛି, ଆମେ ବୋଉ ଟିକେ ଯାଉଛି, ତାପରେ ବୋଉ ଟିକେ ସମୟ ପରେ ପଳେଇ ଆସିବ, ତାପରେ ମୁଁ ବି କିଛି ସମୟ ପରେ ପଳେଇ ଆସିବି, କିନ୍ତୁ ଆମେ ସମସ୍ତେ ତଳକୁ ଏବେ ଯାଉଛୁ ଟିକେ ବାଣ ଫୁଟେଇବା। ଟିକେ ଝିରିଝିରିଆ ବାଣ ହେଉଛି, ଟିକେ ଆମର ଶଗୁନ ପାଇଁ ଜଷ୍ଟ ଖାଲି ହଲେଇ ଦେବା, ଆଉ ଖୁସି ଗୋଟେ ମଜା ଗୋଟେ ସେଇଟା, ବେଶୀ ବାଣ ଫୁଟେଇବା ଜମା ବି କଥା ନୁହେଁ, କାହିଁକିନା ପଲ୍ୟୁସନ୍ ବି ହେବ, ଆଉ ତାପରେ ଟଙ୍କା ବି ୱେଷ୍ଟ ହେବ, ଦ୍ୟାଟ୍ ଇଜ୍ ୱେଷ୍ଟ ଅଫ୍ ମନି, ଏଇଟା ତ ନିହାତି ସତ୍ୟ ବଚନ। ତ ବାପା କୁହନ୍ତି ଆମର ଟଙ୍କା ଗାଣ୍ଡିରେ ନିଆଁ କାହିଁକି ଲଗେଇବା, ତ ବାସ୍ ସେଇ କଥା। ସେମାନେ ଗୋଟେ ଫୁଲଝଡ଼ି ଝିରିଝିରିଆ ବାଣ ଫୁଟେଇ ଦେଇକିରି ମୁଁ ପଳେଇ ଆସିଲି, ମୋତେ ବହୁତ ଭଲ ଲାଗେ ଗୋଟେ ଝିରିଝିରିଆ ବାଣ ଫୁଟେଇବା ପାଇଁ ଦିୱାଲି ଦିନ, ବହୁତ ଭଲ ଲାଗେ, ମଜା ଲାଗେ, ଖୁସି ଲାଗେ, ତ ଦିୱାଲି ଦିୱାଲି ଫିଲିଙ୍ଗସ୍ ବି ଆସେ, ମଜା ଲାଗେ। ଆଉ ବହୁତ ଜ୍ୟାଦା ବାଣ ଫୁଟେଇ ପଲ୍ୟୁସନ୍ କରିବାକୁ ମୋତେ ଜମା ବି ଭଲ ଲାଗେନି, ତ ମୁଁ ପଳେଇ ଆସିଲି ଘରକୁ, ଆଉ ବହୁତ ସାରା ଦୀପ ଜଳେଇବି, ଆଉ ସେମାନେ ଘରେ ନିଶ୍ଚୟ 24ଟାରୁ ଅଧିକ ଦୀପ ନିଶ୍ଚୟ ଜଳେଇବେ, ବହୁତ ହି ଭଲ ସେଇଟା ପଜିଟିଭ୍ ଆସିଥାଏ, ପଜିଟିଭିଟି ଘରକୁ। ସାଙ୍ଗମାନେ ଆଗରୁ ଆମର ଯେଉଁ ପୂଜା ହୁଏ, ମାନେ ବଡ଼ ବଡ଼ୁଆ ଡକା ହୁଏ, ମାନେ ପୂର୍ବପୁରୁଷଙ୍କୁ ଆମର ପୂଜା କରାଯାଏ, ତ ସେଥିରେ ଆମର 13 ଆଖୁ ଗୁଳା କରିକି ପୂଜା କରାଯାଏ, ଜାଣିଥିବେ, ତ ଘରେ ନିଶ୍ଚୟ ଆପଣ ଠାକୁର, ଏବେ ତ ଆମେ ସେଇଟା କରୁନେ, କିନ୍ତୁ ଠାକୁରଙ୍କ ଆଗରେ ନିଶ୍ଚୟ ଆମେ 13 ଦୀପ ଜଳେଇବା ନିହାତି ଉଚିତ, ଆଉ 24ଟାରୁ ଅଧିକ ଦୀପ ଚାରିଆଡ଼େ ଘର ସାରା ଜଳେଇକି ପୁରା ଘରକୁ ଆଲୋକିତ କରିଦେବା, ଯେମିତି ମାନେ ଲାଇଟ୍ ବନ୍ଦ କଲେ ବି ଘର ପୁରା ଆଲୋକ ମାନେ ଆଲୋକମୟ ହେଇକି ରହୁଥିବ। ଆଉ ଏଇଠି ଦେଖନ୍ତୁ ଡୁଡ଼ାର ଖେଳ ଗୋଟେ, ଡୁଡ଼ାର ଚେୟାର ଟେବୁଲ ଥୋଇକି ସେ ତାର ଦୀପ ଏଠି ରଖେ ଲଗେଇଛି। ଏଇଠି ସାଙ୍ଗମାନେ ମୋର 13 ଦୀପ ଜଳିଗଲା, ପ୍ରଜ୍ୱଳିତ ହେଇଗଲା ଭଗବାନଙ୍କ ଆଗରେ, ଆଉ ମୁଁ ପ୍ରାର୍ଥନା କରିବି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଦିୱାଲୀରେ ବାଣ ଫୁଟେଇକି ଅଳ୍ପ ବାଣ ଫୁଟେଇକି ସେଫ୍ ରୁହନ୍ତୁ, ତ ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆଉ ଆମ ଧରିତ୍ରୀ ମାତା ପୁରା ସୁରକ୍ଷିତ ରହୁ। ସାଙ୍ଗମାନେ ଧନତେରସ୍ ବାଲା ବ୍ଲଗ୍ରେ ମୋତେ କମେଣ୍ଟ ଆସିଥିଲା, ସୁନା ରୂପା କିଛି ନ କିଣିକି କେମିତି ପୂଜା କରିଦେଲ। ହଁ ସାଙ୍ଗମାନେ, ଭଗବାନଙ୍କୁ ଆମେ ପୂଜା କରିପାରିବା, କୁବେରଜୀଙ୍କୁ ପୂଜା କରିପାରିବା, ଗଣପତି ବାପା ଲକ୍ଷ୍ମୀ ମାଆଙ୍କୁ ଆମେ ପୂଜା କରିପାରିବା, ସୁନା ରୂପା କିଣେ କି ନ କିଣେ କିଛି ତାର ମାନେ ସେମିତି କିଛି ପ୍ରତିବନ୍ଧକ ନାହିଁ ପୂଜା କରିବାରେ, ଆମେ ପୂଜା ଯେମିତି ହେଲେ ବି କରିବା, କରିବା ବି ଉଚିତ, ତ ପୂଜା କରିଲେ ଆମ ଘରକୁ ମାଆ ଲକ୍ଷ୍ମୀଙ୍କର ଆଗମନ ହେବ। ସୁନା ରୂପା କିଣିପାରିବା ସେଇଟା ତ ଆମ ଉପରେ ଡିପେଣ୍ଡ କରେ, ଆମେ ଚାହୁଁଛେ କିଣିବା ପାଇଁ କି ନ ଚାହୁଁଛେ, ଆଉ ତାପରେ ବି ମାନେ ସମସ୍ତଙ୍କ ପାଖରେ ଟଙ୍କାର ଆଭେଲେବିଲିଟି ଥିବା ଦରକାର, ଯେମିତିକି ଥିଲେ ତ ଆମେ ଯାଇ କିଣିବା ନା,
तो सेथिपाई आमे एथरो किनिलुनी काहे किना पुअर 21 टाइम रे आमे किनी देइचु किछि गहना पुअ पाई तो सेथिपाई एबे किनिलुनी आ पुअर मजा तो आज कहिले न सरे माने एते खुशी से आज होउची मेन गेट केते डर्टी है कि हमरो पड़ी थिला तो ए भले हावरे डेकोरेट कर देली बहुत ही जल्दी जल्दी काम सब माने पुआ पत कथा टिके बुझो जिय कथा बुझो ता सहित जल्दी जल्दी आसी किछि डेकोरेट कर दियो काम कर दियो ए भले हावरे आज पूरा तर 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 रे माने बस उठ है कि म अंटा पिठी पूरा दरज किंतु हेले भी बहुत खुशी आनंद उल्लास रे मन पूरा मोर भरी जाउ छी दिवाली रो पर्व ना मते बहुत ही भल लागे माने आलोक रो पर्व आनंद उल्लास रो पर्व मते बहुत खुशी लागे दिवाली आपण मानको को पर्व सबटु भल लागे मते कमेंट सेने जणैबे आपण मान सहित कमेंट सेने कथा हेले मते बहुत भल लगुच रियली मैंने आमर गोटे फ्रेंड सर्कल बनी बनी धीरे धीरे चलती मतलब बहुत खुशी लगुच्छी से जाणी मोर नुआ नुआ फ्रेंड मो लाइफ रे आड होती तो ये हापी दिवाली आपण मूँ बहुत बहुत दिवाली शुभकामना शुभेच्छा तो सांगे मोर डेकोरेसन वगैरह केमी सब लगे आपने कमेंटेसन निश्चय जनइबे मुझे कमेंटेसन निश्चय कथी तो सामने सीधा साज सजारू आसिक आम किचेन में पहुँचीगले बो आसिक दहबरा आम बनइबार रेडी करदेला दहबरा रेडीगले आम समस्त गोटे गोटे प्लेट दहबरा बाड़े रात पड़ा रात प्लां थी पूरी पनीर सब कर मैंने बड़ ना करवाई क्या पाखे भी मैंने का मानने देह शक्ति ना एनर्जी ना आसी करवाई तो समस्ते पूरा फुल टायर्ड आ पुआ भी एवं शोबला टी रात क्रांकी है दिन सारा बहुत खुशी होता ना तो रात क्रांकी है तो कौन आगे चलतु जल्दी जल्दी दहबरा बाड़े शईपड़ा आपने भी आसी जा तो दहबरा मिसिक हाम करने शोवाक जावा तो आपने दिवाली केमी मन मत कमेंट से जनइबे आम दिवाली केमी लगे आपने मत कमेंट से निश्चय जनइबे तो रही सांग मैंने नमस्ते जय जगन्नाथ आपण बहुत बहुत दिवाली शुभेच्छा और शुभकामना जय जगन्नाथ लव यू ऑल बाय।